ବର୍ତ୍ତମାନ ସମୟର ବଡ଼ ଖବର, ପ୍ରଥମେ ପୁଅ ତାପରେ ବାପ, ଅର୍ଥାତ୍ ମାନସ ଦାସକୁ ଗିରଫ କରିବା ପୂର୍ବରୁ ଖୋର୍ଦ୍ଧାରୁ ମନୋରଞ୍ଜନ ଦାସକୁ ଖୋର୍ଦ୍ଧା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି ଏବଂ ମନୋରଞ୍ଜନ ଦାସ ବିରୋଧରେ 307 ଦଫା ଲାଗିଛି। ମାନସ ଦାସ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ତା ସହିତ ହତ୍ୟା ଏବଂ ହତ୍ୟା ପାଇଁ ଉଦ୍ୟମ ଭଳି ସାଙ୍ଘାତିକ ଦଫା ମଧ୍ୟ ଲାଗିଛି। ଏବେ ବଡ଼ କଥା ଆସୁଛି ଯେ ବାପ ପୁଅ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ ଥିଲା, ଏବେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ବୋଲି ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ସମୟରେ ସୂଚନା ଦେଇଛି। ଖୋର୍ଦ୍ଧା ଏସ୍ପି ଆଉ କିଛି ସମୟ ପୂର୍ବରୁ ସୂଚନା ଦେଲେ ଯେ ମାନସ ଦାସଙ୍କ ପୂର୍ବରୁ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ଏହା ସହିତ ଅପହରଣ ଓ ହତ୍ୟା ମଧ୍ୟରେ, ଅପହରଣ ଆଉ ହତ୍ୟାକୁ ନେଇକି ମଧ୍ୟ ଅନେକ ଦଫା ଲାଗିଛି। ତା ସହିତ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ସଂଗଠନର ଆଉ କିଛି ଲୋକଙ୍କୁ, ଅର୍ଥାତ୍ ମାନବବାଦ ସଂଗଠନର ଆଉ କିଛି ଲୋକଙ୍କୁ ବର୍ତ୍ତମାନ ପୋଲିସ ସ୍କାନରକୁ ନେଇଛି। ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଆଗକୁ ଜେରା କରାଯିବା ସହିତ ତାଙ୍କ ଉପରେ କିଛି ଆକ୍ସନ ନେବା ପାଇଁ ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି ଏବଂ ସୂଚନା ମଧ୍ୟ ଯାହା ମିଳୁଛି। ଏବଂ ବିଶେଷ ଭାବରେ ମାନସ ଦାସଙ୍କ ପରେ ତାଙ୍କ ପୁଅକୁ ନେଇ ଅନେକ ଚର୍ଚ୍ଚା ଥିଲା, କାହିଁକିନା ପୁରା କଳା ସାମ୍ରାଜ୍ୟର ସୂତ୍ରଧର ଥିଲେ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସ, ଯାହାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଥିଲା ଏବଂ ତାଙ୍କୁ ବି ଗିରଫ କରାଯାଇଛି ବୋଲି ଖୋର୍ଦ୍ଧା ପୋଲିସ ସୂଚନା ଦେଇଛନ୍ତି। ଏବଂ ଏସ୍ଡିପିଓଙ୍କର ସୂଚନା ଯାହା ରହୁଛି, ପ୍ରଥମେ ଖୋର୍ଦ୍ଧାରେ ଏକ ସ୍ୱତନ୍ତ୍ର ଟିମ୍ ମନୋରଞ୍ଜନ ଦାସଙ୍କ ସହିତ ମନୋରଞ୍ଜନ ଦାସଙ୍କୁ ଗିରଫ କରିବା ପାଇଁ ଜଗି ବସିଥିଲା ଏବଂ ରାଜଧାନୀରେ ଆଉ ଗୋଟିଏ ଟିମ୍ ମାନସ ଦାସଙ୍କୁ ଗିରଫ କରିବା ପାଇଁ ଜଗି ବସିଥିଲା। ଏବେ ବଡ଼ ଖବର ଆସି ପହଞ୍ଚିଲା ଯେ ବାପ ପୁଅ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅପହରଣ, ହତ୍ୟା, ହତ୍ୟା ପାଇଁ ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପୁଅ ନାଁରେ ମଧ୍ୟ 307 ଦଫା ଲାଗିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ପୁଅ ମନୋରଞ୍ଜନ ନାଁରେ ବର୍ତ୍ତମାନ ମଧ୍ୟ 307 ଦଫା ଲାଗିଛି ଏବଂ ମାନସ ଦାସଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ରର ଦଫା ଲାଗିଛି। ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପହରଣ ଏବଂ ହତ୍ୟା, ଏ ଦୁଇଟି କଥାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଆଗେଇଛି। ଏଭଳି ସାଂଘାତିକ ଅଭିଯୋଗ, ସାଂଘାତିକ ଦଫା ମଧ୍ୟ ସେମାନଙ୍କ ନାଁରେ ଲାଗିଛି। ଚିନ୍ମୟ, ନିଶ୍ଚିତ ଭାବରେ ସନ୍ତୋଷ, ଯେ ବଡ଼ କଥା ହେଉଛି ବାପ ପରେ ପୁଅ ମଧ୍ୟ ଗିରଫ, ଆଉ ଯେତେବେଳେ ଦୁଇ ଜଣଙ୍କ ନାଁରେ ଅପହରଣ ଭଳି ଏବଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଲାଗିଛି, କଥା ଆସୁଛି ଯେ ୟାକୁ ନେଇକି ଅନ୍ୟ କିଛି ପ୍ରତିକ୍ରିୟା ଆସୁଛି କି, ଖାସ କରି ଖୋର୍ଦ୍ଧା ଏସ୍ପିଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଖୋର୍ଦ୍ଧା ପୋଲିସ ପ୍ରେସମିଟ୍ କରୁଥିବା ନେଇ ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି, କାହିଁକିନା କିଛି ସମୟ ପରେ ସ୍ପଷ୍ଟ କରିବ ଖୋର୍ଦ୍ଧା ପୋଲିସ ଯେ କିଭଳି ଭାବରେ ଅପରେସନ୍ ଥିଲା, କାହିଁକିନା ଲଗାତାର ଭାବରେ ଅଭିଯୋଗର ଲମ୍ବା ଲାଇନ୍ ସେମାନଙ୍କ ବିରୋଧରେ ଲାଗିଥିଲା। ଉଭୟ ବାପ ପୁଅଙ୍କ ନାଁରେ ମାମଲା ରୁଜୁ ହେଉଥିଲା ଏବଂ ବାପ ପୁଅଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଥିଲା, ଲଗାତାର ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା। ବିଶେଷ କରି ଅର୍ଗସ୍ ଏ କଳା ସାମ୍ରାଜ୍ୟର କଳା କାହାଣୀକୁ ସାମ୍ନାକୁ ଆଣିଥିଲା। ଲୋକେଠୁ ଆରମ୍ଭ କରି ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନେ ଷ୍ଟୁଡିଓରେ ବସି ମାନସ ଦାସ, ମନୋରଞ୍ଜନ ଦାସ ବିରୋଧରେ ବିଷୋଦ୍ଗାର କରିଥିଲେ। ପୁରା ଟେକ୍ନିକ କଳା ସାମ୍ରାଜ୍ୟର ଟେକ୍ନିକ କଳା ଅଧ୍ୟାୟକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ ଯେ ମାନସ ଦାସ, ମନୋରଞ୍ଜନ ଦାସ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଥିଲେ, ଲୋକଙ୍କୁ କିଭଳି ସମସ୍ୟାରେ ପକାଉଥିଲେ, ଅକଥନୀୟ ଅତ୍ୟାଚାର କରୁଥିଲେ, ଏମିତି ଅନେକ ଅଭିଯୋଗ ସେମାନଙ୍କ ବିରୋଧରେ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ତାଜା ସୂଚନା ମିଳୁଛି ଯେ ଖୋର୍ଦ୍ଧା ପୋଲିସ ମଧ୍ୟ ପ୍ରେସମିଟ୍ କରି ଏ ସମସ୍ତ ତଥ୍ୟ ଦେଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, କାହିଁକିନା ଏସ୍ପି ଅଫିସରୁ ବର୍ତ୍ତମାନ ସମୟରେ ଯିଏ ଖୋର୍ଦ୍ଧାକୁ ଆଜି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଯାଇଛନ୍ତି ଏବଂ ଏ ଘଟଣାର ସମୀକ୍ଷା କରିବା ପାଇଁ। ବିଶେଷ କରି ଲଗାତାର ଭାବରେ ଇଏ ଗୋଟିଏ ରାଜ୍ୟରେ ବଡ଼ ଘଟଣା ପାଲଟିଥିଲା, ଯେଉଁଥିପାଇଁ କି ଖୋର୍ଦ୍ଧା ଆଇଜି ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧାରେ କ୍ଷମା କରିବେ, ଦକ୍ଷିଣାଞ୍ଚଳ ଆଇଜି ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧାରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ, ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଯେ କିଭଳି ଭାବରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯାଇଛି ଏବଂ ଆଉ ଯେଉଁମାନେ ତାଙ୍କ ସଂଗଠନରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବରେ ସାମ୍ନାକୁ ଅଣାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ବର୍ତ୍ତମାନ ମଧ୍ୟ ସୂଚନା ଦେବ ଯେ କିଭଳି ଭାବରେ ତାଙ୍କର ଅପରେସନ୍ ଥିଲା, ପ୍ରଥମେ ପୁଅ ତାପରେ ବାପାକୁ କିଭଳି ପୋଲିସ ଗିରଫ କରିଥିଲା ଏବଂ ଲଗାତାର ଭାବରେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଯେତେବେଳେ ଗିରଫ ହୋଇଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସ୍କାନରକୁ ନିଆଯିବ, ତାଙ୍କ ଆଖପାଖ ଲୋକଙ୍କୁ ବର୍ତ୍ତମାନ ମଧ୍ୟ ସ୍କାନରରେ ନିଆଯିବ ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି।